ଖାଦ୍ୟ ଷ୍ଟାର୍ଟ କରିବା। ଆଉ ଏପଟେ ଏଇ ଆମର ଗଛ ଲଙ୍କା ଗଛ ଲଗା ହେଇଛି। ଏଇଟା ଆମ ରୋଷେଇ ଘର, ଏଇଠି ଆମେ ସବୁବେଳେ ରୋଷେଇ କରୁ। ୟୁଟ୍ୟୁବର ରାଣୀ ହୋଇଛନ୍ତି ରାଣୀ ସିଂ। ଆପଣ ଭାବୁଥିବେ କ'ଣ ଓ କିଏ ଏହି ୟୁଟ୍ୟୁବର ରାଣୀ? ଏହି ହେଉଛନ୍ତି ଯାଜପୁର ସହରର ଉପକଣ୍ଠରେ ଥିବା ବାଣପୁର ଗ୍ରାମର ଭଡ଼ାଘରେ ରହୁଥିବା ପୀତାମ୍ବର ସିଂଙ୍କ ଝିଅ ରାଣୀ ସିଂ। ରାଣୀ ଦଶମ ଶ୍ରେଣୀରେ ଉପେନ୍ଦ୍ର କୁମାର ହାଇସ୍କୁଲରେ ପାଠ ପଢ଼ୁଥିବା ବେଳେ ନିଜର ଏକ ୟୁଟ୍ୟୁବ ଚ୍ୟାନେଲ ଟ୍ରାଇ ଭ୍ଲଗର ରାଣୀ ନାମରେ ଖୋଲି ସେଥିରେ ଜନଜାତିର ଜୀବନୀ, ଖାଦ୍ୟପେୟ, ନୃତ୍ୟ ଗୀତ ଅପଲୋଡ଼ କରୁଥିଲେ। 2022 ମାର୍ଚ୍ଚ ମାସରୁ ରାଣୀ ଆରମ୍ଭ କରିଥିବା ଏହି ୟୁଟ୍ୟୁବ ଚ୍ୟାନେଲକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବ୍ କରିଥିବା ଦର୍ଶକ ଆମର ଭଗବାନ ବୋଲି କୋହବରା କଣ୍ଠରେ କହିଛନ୍ତି ରାଣୀଙ୍କ ବାପା। ତ ଝିଅ କହିଲା, ବାପା ଆମର ୟୁଟ୍ୟୁବ ଚ୍ୟାନେଲ କରିବ। ତାପରେ ଯେତେବେଳେ ମୋ ହାତ କଟିଗଲା, ହାତ କଟିଗଲା ପରେ ମୁଁ ଝିଅକୁ କହିଲି, ହଉ ତାହେଲେ ଆଉ ତ ପାଠ ପଢ଼ାଇ ପାରିବିନି, ଆମେ ଘରକୁ ପଳାଇ ଯିବା। ଏଠି ତ ମାନେ ଯାଜପୁର ଟାଉନ୍ ରହିଲେ ବହୁତ ଟଙ୍କା, ଗାଡ଼ି ଭଡ଼ା, ମାନେ ଯେ ମୋ ଘର ଭଡ଼ା ଆଉ ଖାଇବା ପିଇବା ତ ବହୁତ ପଇସା, ଆଉ ମୁଁ ତ କାମ କରିପାରିବିନି, ଏଠି କାହିଁକି ରହିବା। ତାପରେ ଝିଅ ଭିଡ଼ିଓ କଲ, ଭିଡ଼ିଓ କରିକି ଟିକେ ଭାଇରାଲ ହେଲା। ତାପରେ ତାର ଟ୍ୟୁସନ୍, ପାଠପଢ଼ା ଆଉ ସବୁଯାକ ଆମର ଘର ଭଡ଼ା ପର୍ଯ୍ୟନ୍ତ ହେଇପାରିଲା। ତାପରେ ସେଇଠୁ ବର୍ତ୍ତମାନ ଏତେ ଖୁସି ଲାଗୁଛି ଯା। ରାଣୀଙ୍କ ବାପା ପୀତାମ୍ବର ସିଂ କାମ କରୁଥିବା ସମୟରେ ହାତ କଟିଯାଇଥିଲା ଆଉ ସେ ମନସ୍ଥ କରିଥିଲେ ନିଜ ଗାଁ କେଉଁଝର ପାନସୀ ଝରଣାକୁ ଚାଲିଯିବାକୁ। ହେଲେ ଇଚ୍ଛାଶକ୍ତି ଓ କିଛି କରିବାର ଦୃଢ଼ ମନୋବଳ ଗାଁକୁ ଫେରିଯିବାକୁ ଅଟକାଇଥିଲେ। ଆଉ ଆଜିର ଦିନରେ ୟୁଟ୍ୟୁବରୁ ରାଣୀ ବେଶ କିଛି ଅର୍ଥ ଉପାର୍ଜନ କରି ନିଜର ପାଠପଢ଼ା ଖର୍ଚ୍ଚ ସହ ଭାଇର ପାଠପଢ଼ା ଖର୍ଚ୍ଚ ଏବଂ ଘର ଖର୍ଚ୍ଚ କରିପାରୁଛି। ସେପଟେ ସ୍କୁଲର ଶିକ୍ଷକ କହିଛନ୍ତି ପଙ୍କରେ ମଧ୍ୟ ପଦ୍ମ ଫୁଟେ, ଯାହାର ଜ୍ୱଳନ୍ତ ଉଦାହରଣ ରାଣୀ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହ ନିଜର ଦୃଢ଼ ଇଚ୍ଛାଶକ୍ତି ଆଗକୁ ବଢ଼ିବାରେ ନିଶ୍ଚିତ ସହାୟକ ହେବ। ଯେତେବେଳେ ବାପାଙ୍କ ହାତ କଟିଗଲା ଆଉ ବାପା ପୁରା ନିରାଶ ହେଇ ପଡ଼ିଲେ ଆଉ କହିଲେ ମୁଁ କିଛି କାମ କରିପାରିବିନି, କିଛି କରିପାରିବିନି, ଆଉ ତମେ ଘରକୁ ପଳାଅ, ଏମିତି ବି କହିଥିଲେ ଆମକୁ, ଆଉ ସେମିତି କହିଥିଲେ ଆଉ। କିନ୍ତୁ ଆମେ ମା ମନା କଲେ ଆମେ ଆଉ ଗଲୁନି, ସେମିତି କହିଲୁ ହଁ ଆପଣ ସମସ୍ତେ ସେମିତି ରହିବା, ଏମିତି କରିକି ୟୁଟ୍ୟୁବ ଚ୍ୟାନେଲ ଖୋଲିଲୁ ଗୋଟେ। ତାପରେ ସେଇଠୁ ଏବେ ପଇସା ଆସୁଛି ଆଉ ବହୁତ ଖୁସି ଲାଗୁଛି, ଆଉ ସେଇଥିରେ ଆମେ ଚଳୁଛୁ। ଆମ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଟ୍ରାଇ ବ୍ଲଗର ରାଣୀ, ଆଉ ତାକୁ ମୁଁ ଭିଡ଼ିଓ କରିବାରେ ଆଉ ଭିଡ଼ିଓ ଏଡ଼ିଟିଂ, ପୋଷ୍ଟ ଆଉ ଥମ୍ବନେଲ ବନେଇବାରେ ତାକୁ ସାହାଯ୍ୟ କରେ। ଜନଜାତି ସମ୍ପ୍ରଦାୟର, ଏକଲବ୍ୟ ସମ୍ପ୍ରଦାୟର ଲୋକ ହେଇ ବର୍ତ୍ତମାନ ଏକଲବ୍ୟ ଯେଭଳି ଲକ୍ଷ୍ୟ ଭେଦ କରିଥିଲେ ଏବଂ ନିଜେ ନିଜେ ସାଧନା କରିଥିଲେ, ତା ନିଜର ସାଧନା ବଳରେ ସେ ବର୍ତ୍ତମାନ ଏତେ ଲୋକଙ୍କର ପ୍ରଶଂସା ଭାଜନ ହେଇପାରିଛି ଯେ କେବଳ ତା ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ତାଙ୍କ ସମ୍ପ୍ରଦାୟ ପାଇଁ ନୁହେଁ, ଆମ ଛାତ୍ରଛାତ୍ରୀଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ରାଣୀଙ୍କ ଇଚ୍ଛା ନିଜେ ପାଠ ପଢ଼ି ଆଗକୁ ଜଣେ ଭଲ ୟୁଟ୍ୟୁବର ହେବା ସହ ପରିବାର ପାଇଁ ଏକ ଘର ନିର୍ମାଣ କରିବେ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।